କ'ଣ ରହିଛି ପୁରା ପରମ୍ପରା, କ'ଣ ରହିଛି ପୁରା କିମ୍ବଦନ୍ତୀ? ଆମର ତ ଏଇଟା ଗୋଟେ ଆଇଲାଣ୍ଡ ଦ୍ୱୀପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା 1611 ଖ୍ରୀଷ୍ଟାବ୍ଦରେ ବିଜୟ ମଲ୍ଲ ଯେତେବେଳେ ପୁରୀ ମନ୍ଦିର ଆକ୍ରମଣ କରିଥିଲେ, ସେତେବେଳେ ଜଗନ୍ନାଥଙ୍କୁ ଆଣିକି ଏଠି ଆମର ଚକାନାଶୀରେ ପାତାଳି କରାଯାଇଥିଲା। ଏକ ବର୍ଷ ଜଗନ୍ନାଥ ଏଠି ରହିଲା ପରେ ସେମାନେ ଜାଣିପାଇଲେ, ମୋଗଲମାନେ ଜାଣିପାଇଲେ ଯେ ଏଠି ଠାକୁରଙ୍କୁ ପାତାଳି କରାଯାଇଛି। ତେଣୁ ସେମାନେ କ'ଣ କଲେ, ଆମର ଯେଉଁ ପୁରୀର ଯେଉଁ ପଣ୍ଡା ପଡ଼ିହାରୀ, ସେମାନେ କ'ଣ କଲେ, ସେଇ ଚକାନାଶୀରୁ ଆଣିଲେ ହେରି। ସେଇ ସମୟରେ ରଥଯାତ୍ରା ସମୟଟା। ତେଣୁ ଆମର ସର୍ବେଶ୍ୱର ଦେବ ଏଇ ଦ୍ୱୀପର ଯିଏ ଅଧିପତି ବା ଇଷ୍ଟଦେବ, ତାଙ୍କ ମନ୍ଦିରରେ ଜଗନ୍ନାଥଙ୍କୁ ରଖାଗଲା 9 ଦିନ। ସେଠି ଗୋଟେ ବର୍ଷ ଆମର ସେ 1611 ଖ୍ରୀଷ୍ଟାବ୍ଦରେ ଆମର ଏଇଠି ଜଗନ୍ନାଥଙ୍କର ରଥଯାତ୍ରା ଶଗଡ଼ିରେ ହେଇଥିଲା। ତାପରେ 9 ଦିନ ପରେ ଆମର ଏଇ ଯେଉଁ ଅଛି ଦ୍ୱାରିକା ପୀଠ ଏଠି ସିପିନାଚି, ଯେଉଁଟାକି ମାଦଳାପାନ୍ଦିରେ ବର୍ଣ୍ଣିତ, ସେଠି ଠାକୁରଙ୍କୁ ଆଣିକି କିଛି ଦିନ ରଖିଲେ। ଏଇଟାକୁ ଆମର ସେ ଲୋକାଲି କହନ୍ତି ବାଲିବନ୍ତ। ଏଇ ବାଲିବନ୍ତରେ ଠାକୁର କିଛି ଦିନ ରହିଲା ପରେ ତାପରେ ଗୁରୁବାଇ ଗଲେ, ଗୁରୁବାଇରେ ମନ୍ଦିରରେ 7 ବର୍ଷ ରହିବା ଆମର ମାଦଳାପାନ୍ଦିରେ ବର୍ଣ୍ଣିତ। କାମ ନିଯୋଗ କରୁଛି ଏ ପୀଠରେ। ନିଜେ ମୁଁ ଏ ପୀଠର ଉନ୍ନତି ପାଇଁ ଭୂମି ପୂଜା କରିଥିଲି ଏବଂ ଏଠାରେ 14 ବର୍ଷ ହେଲା ମୁଁ ଆଜି ଜନ୍ମାଷ୍ଟମୀରେ ରହି ଠାକୁରଙ୍କର ଜନ୍ମାଷ୍ଟମୀ ପର୍ବରେ ପୁରୋଧା ହେଉଛି। ଏ ପୀଠରେ ଜଗନ୍ନାଥଙ୍କର ଆବିର୍ଭାବ ହୋଇଥିଲା 1611 ମସିହା କଲ୍ୟାଣ ମେଳା ଆକ୍ରମଣ ବେଳେ ଚକନାସୀଠାରେ ଠାକୁରଙ୍କୁ ରଖିଥିଲେ। ସେଠୁ ଠାକୁର ଆସି ଆମ ଏଠାରେ ସର୍ବେଶ୍ୱର ମନ୍ଦିରରେ ବହୁ ଦିନ ରହିଛନ୍ତି। ଆମର ଏଇ ଯେଉଁ ସର୍ବେଶ୍ୱରଙ୍କ ପୋଖରୀରେ ମଧ୍ୟ ଚନ୍ଦନ ଯାତ୍ରା ଗୋଟେ ଥର ରହିଛି ଆଉ ଏଥର ରଥଯାତ୍ରା ଗୋଟେ ଥର। ପ୍ରଭୁଙ୍କର ନୀତିକାନ୍ତିର ପରମ୍ପରା 4:30 5ଟା ସୁଦ୍ଧା ଠାକୁରଙ୍କର ପ୍ରଥମ ଆଳତୀ, ତାପରେ ମଧ୍ୟାହ୍ନ ଆଳତୀ 11ଟା, ସନ୍ଧ୍ୟା ଆଳତୀ 6ଟା 15। ତା ସହିତ ଅଛି ବାଳଭୋଗ, ଚାମର, ଶଙ୍ଖ, ଘଣ୍ଟ, ମୃଦଙ୍ଗ, କାହାଳି ସହିତ ଠାକୁରଙ୍କର ଆଳତୀ ପୂଜା ଅର୍ଚ୍ଚନା କରାଯାଉଛି ଏ ପୀଠରେ। ଏ ପୀଠରେ ମୁଁ ପୂଜାରୀ ହିସାବରେ ଦେଖି ଆସୁଛି, ଠାକୁରଙ୍କ ପ୍ରତ୍ୟେକ ରୂପ ଏଇଠି ମୁଁ ଦେଖୁଛି, ଭୟଙ୍କର ରୂପ ଦର୍ଶନ ପାଉଛି। ଲୋକ ବି, ଭକ୍ତ ବି ଶୁଣିବାକୁ ମୁଁ ପାଉଛି। ଗ୍ରାମରେ ବି ମୋତେ ବହୁତ ଆସୁଛନ୍ତି, ଭାଇନା ଠାକୁରଙ୍କୁ ଆମେ ଦେଖିପାରୁଛୁ। ବାଟଘାଟ ଲୋକ ଯିବା ଆସିବା କାମ ଦାମରେ ଠାକୁରଙ୍କୁ ଦର୍ଶନ କରୁଛନ୍ତି ଲୋକ। ଏହି ପୀଠରେ ବହୁତ ଉନ୍ନତି ଅଛି ଦ୍ୱାରିକା ପୀଠଙ୍କର। ଜଗନ୍ନାଥଙ୍କ କୃପାରୁ ଏଠି ବହୁତ ଆଶୀର୍ବାଦ।